ଆସ ବଢ଼ିଆ ଓଡ଼ିଆ ସଂଖ୍ୟା ଆଜି ଆମେ ଓଡ଼ିଆରେ କ'ଣ ଶିଖିବା? ଏକ ଏ କ ଏକ ଦୁଇ ଦ ହସଉ ଇ ଦୁଇ ତିନି ତ ସେଇ ତି ନ ସେଇ ନି ତିନି ଚାରି ଚକର ଚା ର ସେଇ ହି ଚାରି ପାଞ୍ଚ ପକର ପାଞ୍ଚ ପାଞ୍ଚ ଛଅ ଛଅ ଅ ଛଅ ସାତ ସାଗର ସାତ ସାତ ଆଠ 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 ନ ନ ଅ ନ ଏକରେ ଶୂନ ଦଶ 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 ଏକରେ ଏକ ଏଗାର ଏ ଗାର ଏଗାର ଏକରେ ଦୁଇ ବାର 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 ଏକରେ ତିନି ତେର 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 ଏକରେ ଚାରି ଚଉଦ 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 ଏକରେ ପାଞ୍ଚ ପନ୍ଦର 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 ଏକରେ ଛଅ ଷୋହଳ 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 ଏକରେ ସାତ ସତର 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 ଏକରେ ଆଠ ଅଠର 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 ଏକରେ ନ ଉଣେଇଶ ଦୁଇରେ ଶୂନ କୋଡ଼ିଏ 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 ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।